ଶୀଘ୍ର ମା ହେବାକୁ ଯାଉଛନ୍ତି ମିସେସ୍ କପୁର ଉରଫ ଆଲିଆ ଭଟ୍ଟ। ଏହି ଗୁଡ୍ ନ୍ୟୁଜ୍କୁ ସେ ନିଜେ ସେୟାର କରିଛନ୍ତି। ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କ ଘରକୁ କୁନି ଅତିଥି ଆସିବେ। ଏହି ଖବର ଏବେ ଫ୍ୟାନ୍ସ ମାନଙ୍କୁ ଯେତିକି ସରପ୍ରାଇଜ୍ କରିଛି ସେତିକି ଚକିତ ମଧ୍ୟ କରିଦେଇଛି। ବିବାହର ଦୁଇ ମାସ ପରେ ବଲିଉଡ୍ର ତାରକା ରଣବୀର କପୁର ଏବଂ ଆଲିଆ ଭଟ୍ଟ ପ୍ରଶଂସକଙ୍କ ସହ ଏହି ଖୁସି ଖବର ବାଣ୍ଟିଛନ୍ତି। ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ପୋଷ୍ଟ କରି ଆମେ ଖୁବ୍ ଶୀଘ୍ର 2-3 ହେବାକୁ ଯାଉଛୁ ବୋଲି ଆଲିଆ ଭଟ୍ଟ ଲେଖିଛନ୍ତି। ଅଭିନେତ୍ରୀଙ୍କ ଏହି ପୋଷ୍ଟ କିଛି ମିନିଟ୍ ମଧ୍ୟରେ ଭାଇରାଲ ହୋଇଛି। ଆଲିଆ ଭଟ୍ଟ ଏକ ସୁନ୍ଦର ଫଟୋ ସହିତ ଘୋଷଣା କରିଛନ୍ତି ଯେ ତାଙ୍କ ଶିଶୁ ଶୀଘ୍ର ଦୁନିଆକୁ ଦେଖିବାକୁ ଯାଉଛି। ଏହି ଫଟୋରେ ଆଲିଆ ଭଟ୍ଟ ରଣବୀର କପୁରଙ୍କ ସହ ହସ୍ପିଟାଲ ବେଡ୍ରେ ଶୋଇଥିବା ନଜର ଆସିଛନ୍ତି। ସୋନୋଗ୍ରାଫି ଜରିଆରେ ଉଭୟ ସେମାନଙ୍କର ଆଗାମୀ ଶିଶୁର ଝଲକ ଦେଖାଇଛନ୍ତି। ଦୀର୍ଘ ଦିନ ଧରି ଡେଟ୍ କରିବା ପରେ ଚଳିତ ବର୍ଷ ଏପ୍ରିଲ 14 ତାରିଖରେ ଆଲିଆ ଓ ରଣବୀର ବିବାହ କରିଥିଲେ। ତେବେ ବିବାହର 3 ମାସ ପରେ ହିଁ ଏହି ଦମ୍ପତି ଗୁଡ୍ ନ୍ୟୁଜ୍ ଦେଉଥିବା ଯୋଗୁଁ ଭଟ୍ଟ ଓ କପୁର ପରିବାର ଭିତରେ ଖୁସିର ଲହରି ଖେଳିଯାଇଛି। ଆଲିଆ ନିଜ ଇନ୍ଷ୍ଟାଗ୍ରାମରେ ଯେଉଁ ଫଟୋ ସେୟାର କରିଛନ୍ତି ସେଥିରେ ଅନେକ ସେଲିବ୍ରିଟି କମେଣ୍ଟ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏପରିକି ତାଙ୍କ ମା ସୋନି ରାଜଦାମ ମଧ୍ୟ ଆଲିଆ ଓ ରଣବୀରଙ୍କୁ ମା ବାପା ହେବାକୁ ଯାଉଥିବା ନେଇ ଶୁଭେଚ୍ଛା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।